Hi friends, welcome to our YouTube channel Jitu Diana Odia vlogs. ତ ସାଙ୍ଗମାନେ, ମୁଁ ଏବେ ଡାଇନାଙ୍କ ଘରେ ଅଛି ଆଉ ଡାଇନା ଭିତରେ ଅଛନ୍ତି। ସେ ଏବେ ବାହାରିକି ଆସିବେ। ସାଙ୍ଗମାନେ, କି ବର୍ଷା ହେଉଥିଲା ଦେଖନ୍ତୁ। ଡାଇନା ପୁରା ଭିଜି ଯାଇଥିଲେ। ଭିଜିକି ପୁରା ତାଙ୍କର ଏତେ ଭିଜି ଯାଇଥିଲେ, ସେ ତାଙ୍କ ମାଆଙ୍କୁ ଆଉ ନେଇ, ମାଆଙ୍କୁ ମାଉସୀକୁ ନେଇକି ସେ ଯାଇଥିଲେ ଛାଡ଼ିବା ପାଇଁ। ସେ ଗାଁକୁ ଗଲେ ତ ଛାଡ଼ିବା ପାଇଁ ଯାଇଥିଲେ ଆଉ ଆସିଲାକୁ ବହୁତ ଭିଜିଗଲେ। ସେ ଚେଞ୍ଜ କରିକି ତାଙ୍କ ଲୁଗା ଫୁଗା ଶୁଖେଇକିନି ସେ କ'ଣ ଗୋଟେ କରିକି ଆସୁଛନ୍ତି। ଆଉ ମୁଁ ତ ଘର ବାହାରେ ଅଛି ଆଉ ସେ ଭିତରେ ଅଛନ୍ତି। ଆଉ ମୁଁ ଆସିଲାକୁ ସାଙ୍ଗମାନେ, ବିଶ୍ୱକର୍ମା ମାହୋଲ ଟିକେ ଦେଖିକି ଆସୁଥିଲି ଦୋକାନ ଗୁଡ଼ାକ। ଆଉ କ'ଣ କାମ କି ଆମଙ୍କର? ଏଇ ବାତରା ଫାତରା ନେଇ ବୁଲିବା କଥା। ଏବେ କ'ଣ କାମ? କିଛି ନା, ଖାଲି କୋଉଠି ଟେଣ୍ଟ ପଡ଼ିଲା। ଏବେ ଦେଖୁଥିଲୁ ଦୋଳି। ଦୋଳି କାହିଁ ଆସିନି, ତା ବିଷୟରେ ଗୋଟେ ଅଲଗା କଥାବାର୍ତ୍ତା ପୁଣି ହେଉଥିଲା। ଆମେ ଯେଉଁ ପିଲାମାନେ ଆମେ ଥିଲୁ, ସେଟା ଟାଇମ୍ ପାସ୍ ସାଙ୍ଗମାନେ ହେଉଥିଲା, ଆଉ ନହେଲେ କିଛି ନାହିଁ। ଏତେ ଲେଟ୍ ହେଲାଣି, ଦୋଳି ଫୋଳି ଆସିନି। ଆସିଯିବ ଆଜି ରାତିରେ। ସେମାନେ ଟିକେ ଦୂରରୁ ଆସନ୍ତି ନା, ତ ରାତିରେ ଆସିକି ପହଞ୍ଚିବେ। ତାଙ୍କର ଘର ଭଡ଼ା ଭଡ଼ ଭଡ଼ା ଭଡ଼ ଗୋଟେ ଦିନରେ ବାଡ଼େଇ ଦେବେ, ସରିଲା। ଆଉ ମୋର ଟିକେ ବିଶ୍ୱକର୍ମା ପାଇଁ ଟିକେ କାମ ଥିଲା। ସେଇ କାମ ଟିକେ ସରିବା ପାଇଁ ମୁଁ ବି ବାହାରକୁ ଯାଇଥିଲି। ଭାବୁଥିଲି ସେଠୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି। ଏ ବର୍ଷା ଦିନ ଟିକେ ଟିକେ ହେଲା, ଆଉ କହିଲି ମୋବାଇଲ ରଖିକି ଭିଡ଼ିଓ କରିବୁ। ଯାଉଛି ଡାଇନା ଘର ଘରେ ଭିଡ଼ିଓ କରି। ଆଉ ଡାଇନା ଘରେ ପହଞ୍ଚିଲାକୁ ସେ ଯାଇକି ମାଆଙ୍କୁ ମାଉସୀକୁ ବସଷ୍ଟାଣ୍ଡରେ ଛାଡ଼ିକି ଆସିଲେ। ଭିଜିକି ସେ ତାଙ୍କର ଚେଞ୍ଜ ଫେଞ୍ଜ କରିକି ତାଙ୍କର ଆସୁଥିଲେ। ଝିଅ ପିଲା ନିହାତି ଟିକେ ଲେଟ୍ କରିବେ ତାଙ୍କର। ଆଉ କହୁ କହୁ ଆସିଲେ। ତମକୁ ଜ୍ୱର ହେଇନା କ'ଣ? ଓ ଓଭର ଆକ୍ଟିଂ କା ଦୋକାନ। ଜ୍ୱର ହେଇଛି କାକ? ହାଏ ଫ୍ରେଣ୍ଡସ୍। ମୁଁ ତତେ କହିଲି ଜ୍ୱର ହେଇଛି ନା? ଥଣ୍ଡା ହେଇଯାଇଛି ମତେ ଟିକେ। ହଁ। ଏବେ ଜଷ୍ଟ ମତେ ଘୋଡେଇ ଫୋଡେଇ ହେଇଯାଇଛି। ଓହୋ। ସାଙ୍ଗମାନେ, ବାହାରେ ବର୍ଷା ହଉଥିଲା। ମମିକୁ ଟିକେ କାମ ଥିଲା, ବାହାରେ ନେଇକି ଛାଡିକି ଆସିଲା ବେଳକୁ ସେ ଗଲେ ନା ଗାଁକୁ ଗଲେ ଟିକେ। ମତେ କହିବା କି ସାଙ୍ଗମାନେ, ମୁଁ ଯେହେତୁ ଭିଜି ଯାଇଛି, ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲା ବେଳକୁ ପୁରା ମାନେ ପୁରା ନାକ ଫାକ ଚୋକ୍ ହେଇଯାଉଛି। ମୋର ତ ଟିକେ ଥଣ୍ଡା, ସେଥିପାଇଁ ପ୍ରୋବ୍ଲେମ୍ ହଉଛି। ଦେଖେଇବା ପାଇଁ କ'ଣ କହୁନ? ସାଙ୍ଗମାନେ, ମନେ ପଡ଼ିଲା ଦୋଳିରୁ। ଆପଣମାନେ ରାମଦୋଳି କିଏ କିଏ ଖେଳିଛନ୍ତି ଟିକେ କମେଣ୍ଟ ଲେଖା। ରାମଦୋଳି ଖେଳିଲାକୁ ଉଠିଲା ବେଳକୁ କିଛି ଲାଗେନି। ଖସିଲା ବେଳକୁ ହଁ ହଁ ପୁରା ଲାଗେ ପୁରା ଖସି। ମୋର ମନେ ଅଛି, ମୁଁ ଛୁଆ ବେଳେ ଖାଲି ବାନ୍ତି କରି ପକେଇଥିଲି। ଦୁଇ ଥର କହ ବାନ୍ତି କରିଦେଲା। ଆସିଲା ପରେ ସାଙ୍ଗେ ସାଙ୍ଗେ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା। କ'ଣ? ଆଇସ୍କ୍ରିମ୍, ମାନେ ଥଣ୍ଡା ପାଇଁ। ମାନେ ପୁରା ମୁଣ୍ଡ ଫୁଣ୍ଡ ସବୁ ପୁରା ଗରମ ହେଇଗଲା ନା ମୋର। ମୁଁ କହିଲି ଆଇସ୍କ୍ରିମ୍ ଟିକେ, ପୁରା ଏମିତି ବସିକି ରହିଲେ ପୁରା ଏମିତି। ଏବେ ତମକୁ ଦୋଳି ଖେଳିବା ଦେଲେ ତମେ ଖେଳିବ? ହଁ, ଏବେ ଟିକେ ବଡ଼ ଗଲି ନା। ମଝିରେ ବି ଆଉଥରେ ଖେଳିଥିଲା, ବାନ୍ତି କରୁଥିଲେ। କେମିତି ସାଙ୍ଗମାନେ, ଯୋଉ ଏମିତି ତଳକୁ ଆସେ ନା, ମୁଣ୍ଡ ଯେତେବେଳେ ମାନେ ଏମିତି ତଳକୁ ଆସେ, ଏମିତି ପୁରା ଲାଗେ। ମୁଁ ସେଇଟା କ'ଣ କରେ, ଏମିତି ଇଆଡ଼େ ଆଡ଼େ ଡୁଙ୍ଗି ଲାଇଟ୍ ବାହାରେ ଯେତେ ଦୋକାନ ବଜାର ସବୁ ଲାଗିଥିବ ଅଲଗା ଦୋଳି ଫୋଳି, ମୁଁ ତାଙ୍କ ମାନଙ୍କୁ ଏମିତି ଅନେଇବି ଉପରକୁ। ଏମିତି ଆଉ ନେବିନି। ସେଥିପାଇଁ ଡର ଲାଗିବ ଆଉ। ଆଜି ଆମ ଘରକୁ ଆଉ ଯାଇପାରିଲୁନି ନା? ନା ସାଙ୍ଗମାନେ, ମୁଁ ଏମିତି ପୁରା ଓଦା ହେଇଯାଇଥିଲି। ସେଥିପାଇଁ ମୁଁ କହିଲି ଚେଞ୍ଜ କରିଦେବି। ଆସିଲା ବେଳକୁ ତାଙ୍କ ଭିଡ଼ିଓ ବି ଷ୍ଟାର୍ଟ କରିସାରିଲେଣି। ମତେ ଅପେକ୍ଷା ବି କରୁନାହାନ୍ତି। ଅପେକ୍ଷା କଲେ ନା ଆପଣ? ମୁଁ ତ ତାହେଲେ ବାହାରେ ସାଙ୍ଗମାନେ, video ଆପଣଙ୍କର ବର୍ଷା ହଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ବର୍ଷା ମତେ ଜଣେଇବେ। ଲାଗୁଛି ଓଡ଼ିଶାରେ ସବୁଆଡ଼େ ଆଗକୁ ବର୍ଷା ବହୁତ ଅଛି ବୋଧେ। ବହୁତ। କହୁଛନ୍ତି। 16 17 ଯାଏଁ ଅଛି। ନା, 17 ଉପରୁ ଆଜି ଏବେ ଜଣେ ସିକ୍ୟୁରିଟି ଗାର୍ଡ ଦେଖାଲେ ସକାଳେ, 17 ପରେ ବି ବର୍ଷା ଆଉ ଲଘୁଚାପ ଆସୁଛି ଆହୁରି। ଏମିତି କେହି ବି ନ କୁହନ୍ତୁ ପ୍ରଭୁ। କଣ ନ୍ୟୁଜ୍ ଦେଖିଦେଇ ତ ଲଘୁଚାପ ଆସୁଛି, ସଦାବେଳେ ଲଘୁଚାପ ଆସିବ ଆଉ। ମାନେ କ'ଣ କି, ଯଦି ଲଘୁଚାପ ଗୋଟେ ହେଲା ତ ସାଙ୍ଗମାନେ, ସେ ଯେତେବେଳେ କୁହନ୍ତି, ମାନେ ମୁଁ ବି ତ ଠିକ୍ ସେ ଜାଣିନି, ମୁଁ ଶୁଣିଛି, ବର୍ଷା ହେଇକି ଗଲା ତ ସେଇଟା କୁହନ୍ତି ପୁଣି ରିଟର୍ନ କରିବ। ମୁଁ ଶୁଣିଛି, କିନ୍ତୁ ମୁଁ ଜାଣିନି ତ କେତେ ଦୂର ସତ, କେତେ ମିଛ। କି କି ମିଛ ବି କହିପାରନ୍ତି ଲୋକମାନେ। ଛାଡ଼, ଏଇ ବର୍ଷାରେ ତ ଆମେ କୁଆଡ଼େ ବି ଯାଇପାରୁନୁ। ଆଉ କୁଆଡ଼େ ଯିବୁ? ନାଲକୋ ଛାଡ଼ିକି ତ କୁଆଡ଼େ ଯାଇ ହେବନି ବି। ଖାଲି ବିଶ୍ୱକର୍ମା ବର୍ଷାରେ କୁଆଡ଼େ ବି ଯାଇ ହବନି। ବିଶ୍ୱକର୍ମାରେ ନାଲକୋ ଛାଡ଼ି କୁଆଡ଼େ ଯାଇ ହେବନି। ଆଉ ବର୍ଷା ସାଙ୍ଗରେ କୁଆଡ଼େ ବାହାରକୁ ବାହାରି ହେବନି। ଏନ୍ ଏଚ୍ ତ ସାଙ୍ଗରେ 55 ପୁରା କୁଚକୁଚା। ମାନେ ଲୋକ ଯେମିତି ବାନ୍ତି କରିଦିଅନ୍ତି, ମୋତେ ଲାଗୁଛି ବାନ୍ତି କରିଦେଲେ ଯେମିତି। ଟିକେ ବ୍ଲଗରେ ସାଙ୍ଗମାନଙ୍କୁ ଦେଖିବାକୁ ପଡ଼ିବ। ହଁ, ମୁଁ ଏନ୍ ଏଚ୍ ର ଭିଡ଼ିଓ ସାରା ସାଙ୍ଗମାନଙ୍କୁ ଦେଖେଇବି। ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ କେତେବେଳେ ପୁରା ଦେଖେଇବି। ସୁସ୍ତି ଲାଗୁଛି। ତମେ ରେଷ୍ଟ ନିଅ ତାହେଲେ। ମାନେ ଯେମିତି ବାନ୍ତି କରିଦେଲେ ଯେମିତି ଆଡ଼େ ଆଡ଼େ ସବୁ ପଡ଼ିନଥାଏ, ଏନ୍ ଏଚ୍ ଟା ଏବେ ଏମିତି ଦେଖାଯାଉଛି। ଖାଲ ଛୋଟ ବାଲା ବଡ଼ ଖାଲ, ଛୋଟ ଖାଲ ବଡ଼ ଖାଲ। ଏ ହେ। ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓ ତ କୁଆଡ଼େ ବାହାରକୁ ଯାଇ ହେବନି, ଘର ଭିତରେ ଏମିତି ବିଲେଇ। ଘର ଭିତରେ ଗୋଟେ ବଡ଼ ବିଲେଇ ଅଛି। ହଁ, ଠିକ୍ ଅଛି ସାଙ୍ଗମାନେ, ବର୍ଷା ପାଇଁ ତ କୁଆଡ଼େ ବାହାରକୁ ଯାଇ ହେବନି, ଘରେ ହିଁ ଭିଡ଼ିଓ କରୁଛୁ। ନେକ୍ସଟ ଭିଡ଼ିଓ ଦେଖା ହବ। ଆପଣଙ୍କୁ ଆମକୁ ଭିଡ଼ିଓ ଯଦି କେମିତି ଭଲ ଲାଗୁଛି ଲାଗୁଥିବ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମ ସର୍ଟ ଭିଡ଼ିଓ ସାଙ୍ଗମାନେ ଦେଖୁଥିବେ। Bye bye friends, next video ଦେଖା ହବ। Bye bye friends, bye bye.